ଆମର ବାତ୍ୟା ଦାନ ପାଇଁ ଆମର ସମସ୍ତ ପ୍ରକାର ଯେଉଁ ଆମର ଆରେଞ୍ଜମେଣ୍ଟ ଆମେ କରିସାରିଛୁ। ଆଉ ଆମର ହସ୍ପିଟାଲରେ ଆମେ ଏବେ ସୁଦ୍ଧା 15 ଜଣ ଗର୍ଭବତୀ ମା' ଅଛନ୍ତି। ଯେତେ ଜଣଙ୍କର ଗର୍ଭବତୀ ମାଆଙ୍କର 3 ତାରିଖ ଭିତରେ ଡେଲିଭରି ହେବାର ଥିଲା ସମସ୍ତଙ୍କୁ ସ୍ଥାନାନ୍ତରିତ ହୋଇସାରିଛନ୍ତି। ଆମ ହସ୍ପିଟାଲରେ ସବୁ ଷ୍ଟାଫ୍ ଆଲର୍ଟ ଅଛନ୍ତି। ଆମର ହସ୍ପିଟାଲରେ ଅଲ୍ଟରନେଟ୍ ପାୱାର ସପ୍ଲାଇ ପାଇଁ ଆମର ଜେନେରେଟର ଆଉ ଇନଭର୍ଟର ଏସବୁର ବ୍ୟବସ୍ଥା ଅଛି। ଏଠି ଆମର ଗର୍ଭବତୀ ମାଆ ମାନଙ୍କୁ ଏବଂ ଅଲଗା ଇନଡୋର ପେସେଣ୍ଟ ମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ତ ପ୍ରତ୍ୟେକ ସେଲ୍ଟର ହାଉସରେ ଆମର ଜଣେ ଆଶା ଦିଦି ଅଛନ୍ତି, ଜଣେ ଏନ୍ଏମ୍ ଦିଦି ଅଛନ୍ତି ଏବଂ ସିଏଚ୍ଓ ଦିଦିମାନଙ୍କୁ ବି ଆମେ ଆଲର୍ଟ କରିଛୁ। ତାଙ୍କ ସହିତ ଏମର୍ଜେନ୍ସି ମେଡ଼ିସିନ୍ ବି ତାଙ୍କ ପାଖରେ ଅଛି।